କ୍ରୀଡ଼ାବିତ୍ଙ୍କ କାମରେ ଆସୁନାହିଁ ଷ୍ଟାଡିୟମ୍, ଖେଳ ପଡ଼ିଆ ପାଲଟିଛି ଗାଈଗୋରୁଙ୍କ ଗୁହାଳ ଓ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ଆମେ ଦେଖାଉଛୁ ଖଲିକୋଟ ଜୟଦୁର୍ଗା ପାହାଡ଼ ତଳେ ନିର୍ମିତ ହୋଇଥିବା ମିନି ଷ୍ଟାଡିୟମ୍ର ଦୃଶ୍ୟ। ମିନି ଷ୍ଟାଡିୟମ୍ ପାଇଁ 50 ଲକ୍ଷ ଟଙ୍କା ଅଟକଳ ହେଲାଣି, ହେଲେ ଜିଲ୍ଲା କ୍ରୀଡ଼ା ବିଭାଗର ଅଣଦେଖା ଯୋଗୁଁ ଉକ୍ତ ଷ୍ଟାଡିୟମ୍ରେ ଗୋଟିଏ ମଧ୍ୟ ଟୁର୍ଣ୍ଣାମେଣ୍ଟ ହୋଇପାରିନାହିଁ। ଏହାର ମୁଖ୍ୟ କାରଣ ହେଲା ଷ୍ଟାଡିୟମ୍ ଭିତରେ ଥିବା ପଡ଼ିଆଟି କ୍ରୀଡ଼ା ପାଇଁ ଉପଯୋଗୀ ହୋଇପାରିନାହିଁ, ଯାହାଫଳରେ ଷ୍ଟାଡିୟମ୍ଟି ପରିତ୍ୟକ୍ତ ଅବସ୍ଥାରେ ରହିବା ସହ ବୁର୍ଲା ଗାଈଗୋରୁଙ୍କ ଚାରଣ ଭୂମିରେ ପରିଣତ ହୋଇଯାଇଛି। ସତେ ଯେମିତି ଏହା ମିନି ଷ୍ଟାଡିୟମ୍ ନୁହଁ, ଗାଈଗୋରୁଙ୍କ ଗୁହାଳ। ଏତଦ୍ବ୍ୟତୀତ ଅସାମାଜିକ ବ୍ୟକ୍ତିମାନେ ମଦ ଜୁଆର ଆଡ୍ଡା ସ୍ଥଳୀରେ ମଧ୍ୟ ପରିଣତ କରିସାରିଲେଣି। ଓ ଆମର ଯେଉଁ ଖଲିକୋଟ ନିର୍ବାଚନ ମଣ୍ଡଳରେ ମିନି ଷ୍ଟାଡିୟମ୍ ରହିଛି, ଏଠି ଗାଈ ଗୁହାଳ ଟାଇପ୍ର ହୋଇଯାଇଛି ଓ ମଦ ଆଡ୍ଡା ହୋଇଯାଇଛି। ଓ ଆମର ଏଇଠି ଖଲିକୋଟରେ ବହୁତ ଖେଳିବା ପାଇଁ ପିଲା ଇଣ୍ଟରେଷ୍ଟ ଅଛନ୍ତି, କିନ୍ତୁ ଖେଳିବାର ସୁଯୋଗ ପାଇପାରୁନାହାନ୍ତି। ଓ ମିନି ଷ୍ଟାଡିୟମ୍ ଆମର ଯେଉଁ ହୋଇଛି, ଏଠି ଏତେ ପଇସା ସାରିକି କିନ୍ତୁ ଆମେ ଏଠି କୌଣସି ଖେଳର ସୁବିଧା ପାଇପାରୁନୁ। ଓ ଆମର ଯେଉଁ ରନିଙ୍ଗ ପାଇଁ ହେଉ କିମ୍ବା କୌଣସି ପ୍ରକାର କ୍ରୀଡ଼ା ପାଇଁ ହେଉ, ଆମେ ଏଠି ଖେଳିପାରୁନୁ ଆସିକି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି କି ଆମର ଯେଉଁ କ୍ରୀଡ଼ାବିତ୍ ଅଛନ୍ତି ଆମ ରାଜ୍ୟ ସ୍ତରରେ କିମ୍ବା ଆମର ଜାତୀୟ ସ୍ତରରେ ନିଜର ଟ୍ୟାଲେଣ୍ଟକୁ ଶୋ କରିପାରିବେ। ତେଣୁକରି ଏଇ ମିନି ଷ୍ଟାଡିୟମ୍କୁ ଯଥାଶୀଘ୍ର ଉନ୍ନତିକରଣ କରି କମ୍ପ୍ଲିଟ୍ କରିପାରିଲେ ଆମେ ବହୁତ ଉପକୃତ ହୋଇପାରୁ। କ୍ରୀଡ଼ାବିତ୍ମାନଙ୍କ ଅଭ୍ୟାସ ପାଇଁ କୌଣସି ଖେଳ ପଡ଼ିଆ ନଥିଲେ ମଧ୍ୟ ଖଲିକୋଟ ଓ ଆଖପାଖ ଗ୍ରାମାଞ୍ଚଳର କ୍ରୀଡ଼ାବିତ୍ମାନେ କ୍ରିକେଟ୍, ବ୍ୟାଡମିଣ୍ଟନ ଭଳି ସାଇକେଲ୍, ପୋଲୋ ସମେତ ବିଭିନ୍ନ ଖେଳରେ 12 ଜଣ ପୁଅ ଝିଅ ଜାତୀୟ ସ୍ତରରେ ଓ 50ରୁ ଉର୍ଦ୍ଧ ରାଜ୍ୟ ସ୍ତରୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି। ଏହାସହ ଖେଳ କୋଟାରେ କର୍ମ ନିଯୁକ୍ତି ମଧ୍ୟ ପାଇଛନ୍ତି। ତେବେ ଖଲିକୋଟ ବ୍ଲକରେ 4 ଗୋଟି ମହାବିଦ୍ୟାଳୟ, 34 ଗୋଟି ଉଚ୍ଚ ବିଦ୍ୟାଳୟ ରହିଛି। ଏହି ଶିକ୍ଷାନୁଷ୍ଠାନରେ ଥିବା ପିଲାମାନଙ୍କ ନିମନ୍ତେ ଖେଳ କସରତ ପାଇଁ କୌଣସି ପଦକ୍ଷେପ ନିଆଯାଇପାରୁନାହିଁ। ଖଲିକୋଟଠାରେ 6 କୋଟି ଟଙ୍କା ବ୍ୟୟରେ ଏକ ଇନ୍ଡୋର ଷ୍ଟାଡିୟମ୍ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଲଜ୍ଜାଜନକ ପରିସ୍ଥିତି ଖଲିକୋଟରେ ବର୍ତ୍ତମାନ। ଏଇଟା ମିନି ଷ୍ଟାଡିୟମ୍ର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପିଲାଦିନୁ ଦେଖୁଛୁ ଏ ଭିତ୍ତିପ୍ରସ୍ତର କେବେ ବି ସମାପ୍ତ ହୋଇପାରୁନାହିଁ। କଣ୍ଟ୍ରାକ୍ଟରଙ୍କୁ ପଚାରିଲେ ସିଏ କହୁଛନ୍ତି ଜେସିବି ମାରି ହେବନି, ଜେସିବି ଯଦି ମାରି ତାହେଲେ ପାଚେରୀ ଗୁଡ଼ାକ ଟଳି ପଡ଼ିବ, ସେଇ ଗୋଟେ ଉଦାହରଣ। ଆଉ ଗୋଟେ ହେଲା କଥା ହେଉଛି ଖଲିକୋଟରୁ ପ୍ରତି ପ୍ଲେୟର ପୁରୁଷ ଆଉ ମହିଳା ବିଭାଗର ପ୍ଲେୟର ଯାଇକି ନ୍ୟାସନାଲ୍ ଆଟେଣ୍ଡ କଲେଣି, ଓସିଆରେ କ୍ରିକେଟ୍ ଖେଳିଲେଣି, କିନ୍ତୁ ଏଠି ପିଲା ନ୍ୟାସନାଲ୍ ସବମିଟ୍ ହୋଇଗଲାଣି, କିନ୍ତୁ ଏଠି ଗୋଟେ ପଡ଼ିଆ ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରୁନି। ଖଲିକୋଟର ମିନି ଷ୍ଟାଡିୟମ୍ ପ୍ରାୟ 25 ବର୍ଷ ହେଲାଣି, ପ୍ରାୟ 50 ଲକ୍ଷ ଟଙ୍କା ସେ ମିନି ଷ୍ଟାଡିୟମ୍ ପାଇଁ ଖର୍ଚ୍ଚ ହେଲାଣି, କିନ୍ତୁ ଚରମ ଅବହେଳାରେ ସେ ଗତି କରୁଛି ସେ ମିନି ଷ୍ଟାଡିୟମ୍। ଏବଂ ଏଇଠି 4ଟା କଲେଜ୍ ଅଛି, ମହାବିଦ୍ୟାଳୟ ଅଛି, 34ଟା ହାଇସ୍କୁଲ୍ ଅଛି, ସେ ପିଲାମାନଙ୍କ ପାଇଁ ଖେଳ କସରତ କରିବା ପାଇଁ କିଛି ବ୍ୟବସ୍ଥା ହୋଇପାରିନି ଆଜି ପର୍ଯ୍ୟନ୍ତ। ଏବଂ ବିଭାଗୀୟ କର୍ତ୍ତୃପକ୍ଷକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ କିଛି ହୋଇପାରୁନି। ଏବଂ କ୍ରୀଡ଼ା ଓ କ୍ରୀଡ଼ାବିତ୍ତିଙ୍କର ବିକାଶ ପାଇଁ ସରକାର 20 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଖଲିକୋଟ ପ୍ରତି ଚରମ ଅବହେଳା ହୋଇଛି, ଯାହାକି ମିନି ଷ୍ଟାଡିୟମ୍ଟା ଯେ ବୁର୍ଲା ଗୁରୁଗାଈଙ୍କ ଚରାସ୍ଥଳୀ ପାଲଟିଛି। ତୁରନ୍ତ ମିନି ଷ୍ଟାଡିୟମ୍କୁ କାର୍ଯ୍ୟକ୍ଷମ କରିବା ପାଇଁ କ୍ରୀଡ଼ାବିତ୍, ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ଦାବି ହେବା ସହ ପ୍ରତିବର୍ଷ ଏହି ଷ୍ଟାଡିୟମ୍ରେ ଅନ୍ୟୁନ 2 ଗୋଟି ପୁରୁଷ ଓ ମହିଳା ଟୁର୍ଣ୍ଣାମେଣ୍ଟ କରିବା ଓ କ୍ରୀଡ଼ାବିତ୍ମାନଙ୍କୁ ଏଠାରେ ପ୍ରଶିକ୍ଷଣ ଦେବା ପାଇଁ ଦାବି କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର, ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।